ସଭାଙ୍କର ମନମାନି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମଥା ଉପରେ ବିପଦ, ମୁହାମୁହିଁ ଗ୍ରାମବାସୀ ଓ ପ୍ରଶାସନ। ଚାଷ ଜମିରେ 220 କିଲୋଭୋଲ୍ଟର ବିଦ୍ୟୁତ ଟାୱାର ନିର୍ମାଣକୁ ବିରୋଧ। ଟାୱାର ନିର୍ମାଣ ହେଲେ ଆତ୍ମାହୁତି ଦେବାକୁ ଚାଷୀଙ୍କ ଚେତାବନୀ। ଓପିଟିସିଏଲ ନିଷ୍ପତ୍ତିକୁ ଚାଷୀଙ୍କ ଘୋର ବିରୋଧ। ଜନବସତି ଓ ଚାଷ ଜମି ଉପରେ 220 କିଲୋଭୋଲ୍ଟର ବିଦ୍ୟୁତ ତାର ଓ ଟାୱାର ନିର୍ମାଣ ଉଦ୍ୟମ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସଦର ଥାନା ଗବଛନ୍ଦାରେ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଟାୱାର ନିର୍ମାଣ ପାଇଁ ଉଦ୍ୟମ ହୋଇଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ହରିଅନ୍ତା, ସାଇଁସୋ, କୋରକୋରା ଏବଂ ଗୋବିନ୍ଦପୁର ଥାନା, ନାହାଡପୁର ପଞ୍ଚାୟତର ବିଭିନ୍ନ ଗାଁର ଚାଷୀ ନିଷ୍ପତ୍ତି ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି। ଆମର ଏଠି 220 କେଭି ହାଇ ଟେନସନ୍ ଟାୱାର ଲାଇନ୍ ଗୋଟେ ଯାଉଛି ଗାଁ କଡ଼ ଦେଇକି, ସେଇଟାକୁ ଆମେ ଚାହୁଁଛୁ ଯେ ଘୁଞ୍ଚିକି ଯିବା ପାଇଁ। ତାର ଏତେ କଣ୍ଡିସନ ଖରାପ ଅଛି, ତାର ରେଡିୟସ ଏତେ ସବୁ ଡେଞ୍ଜର ଅଛି, ଯେଉଁଗୁଡ଼ା କି ସେଥିରେ ହ୍ୟୁମାନ ଆନିମଲ ପଶୁ ପକ୍ଷୀ ଜୀବଜନ୍ତୁ ତାଙ୍କରି ଗାଇଡ଼ଲାଇନ୍ କହୁଛି 220 କେଭି ଲାଇନ୍, 30 meter to 40 meter ରେଡିୟସ ପର୍ଯ୍ୟନ୍ତ, ବାଁ ଡାହାଣ ଆଗ ପଛ ପର୍ଯ୍ୟନ୍ତ କେହି ସେଥିରେ ଜୀବଜନ୍ତୁ କୀଟ ପତଙ୍ଗ ଇଭିନ୍ ପ୍ଲାଣ୍ଟ ଗଛ ବୃଛ ବି ଆଫେକ୍ଟ ହେବ। 220 କିଲି 11 ଲାଇନ୍ ଯିବ, କିନ୍ତୁ ଯଦି ଯିବ ଆମ ବିଲରେ ଆମେମାନେ ବିଷ ବୋତଲ ଧରି ଚାରି ଭାଇ ଯାକ ମରିବୁ ସେଇ ବିଲରେ ଯଦି ଆମ ବିଲରେ ଯିବ, କିନ୍ତୁ ଆମେ ଚାହୁଁଛୁ ଯେ ବୁଲେଇକି ନିଅନ୍ତୁ, ନହେଲେ ଆମେ ଆତ୍ମହତ୍ୟା ସବୁ କରିବୁ ଆମେ ଚାରି ଭାଇ ଯାକ। ଘର ଓ ଜମି ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଗଲେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ଚାଷୀ କହିଛନ୍ତି। ତେଣୁ ଅନ୍ୟ ରୁଟ୍ ଦେଇ ଲାଇନ୍ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଆସୁଛନ୍ତି। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶକ୍ତିମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ ବି ସୁଫଳ ମିଳିନଥିବା ଚାଷୀ କହିଛନ୍ତି। ଚାଷୀଙ୍କ ଦାବିକୁ ଅଣଦେଖା କରାଯାଇ ଯଦି ଏହି ବାଟ ଦେଇ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଲାଇନ୍ ନିଆଯାଏ ତେବେ ଚାଷୀ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଦାବି ସମ୍ପର୍କରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି ଓପିଟିସିଏଲ୍ର ଅଧିକାରୀ। ସେପଟେ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ତହସିଲଦାର। ଆମର ଦାବି ହେଉଛି, ଆମେ ଆଜ୍ଞା ପ୍ରଥମ କଥା ହେଲା ମୁଁ ଗୋଟେ କ୍ଲିୟର କରିଦିଏ, ଆମେ ବିକାଶର ବିରୋଧୀ ନୁହଁ, କିମ୍ବା 220 କେଭି ଲାଇନ୍ ବନ୍ଦ କରିବା ମଧ୍ୟ ସପକ୍ଷରେ ଆମେ ନାହୁଁ। ଏ କଥା ଆମେ ପ୍ରତ୍ୟେକ କର୍ଣ୍ଣରରେ କହିଛୁ, କିନ୍ତୁ ଆମର ଗୋଟେ ବିନୀତ ଅନୁରୋଧ ସବୁ ସରକାରୀ ଅଧିକାରୀମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ, ଯେ ଆମର 42 ଦୋଫସିଲି ଜମି, ଘର ପାଖ ଜମି, ମାଛ ଗାଡ଼ିଆ, କୁକୁଡ଼ା ଫାର୍ମ, ଏସବୁ ଜାଗାରେ ସେଗୁଡ଼ାକୁ ଟିକେ ଆପଣ ଦୂରରେ ନିଅନ୍ତୁ। ଏଇଟା ଆଗରୁ ଅଲରେଡ଼ି 7-8 ବର୍ଷ ହେଲାଣି ସେମାନେ ଅପିଲ୍ କରୁଥିଲେ କି ନାଇଁ ସେ ଯେଉଁ ଜାଗାରେ କରିବା ପାଇଁ ଚାହୁଁଛନ୍ତି ସେ ଜାଗା ଆମେ କରିଦେବୁନି ବୋଲି, ବଟ୍ ଆଜ୍ ପର୍ ଯେଉଁଟା ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ ଅଛି, ସେମାନଙ୍କର ଯେଉଁଗୁଡ଼ା କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସେଗୁଡ଼ାକରେ ତାଙ୍କର ଦେବା ପାଇଁ ସେମାନେ ମାନେ ଆମେ ସରକାର ଯେଉଁ ଜାଗାରେ ଟେକ୍ନିକାଲି ଫିଜିବଲ୍ ସେଇ ଜାଗାଗୁଡ଼ାକ ସେମାନେ ନେବେ, ତ ସେଥିପାଇଁ ଆମେ ତାଙ୍କ ସହିତ ବହୁତ ଥର ଆଲୋଚନା ବି ହେଇଛି, ତାଙ୍କୁ ବହୁତ ଥର ବୁଝା ବି ହେଇଛି, ଏଣ୍ଡ ସରିଲା ପରେ ଏଇଟା ଗୋଟେ ନିଷ୍ପତ୍ତି ନିଏ, ବଟ୍ ସେଇଟା ଟେକ୍ନିକାଲ କମିଟି ଅଲରେଡ଼ି ମନା କରିଦେଇଥିଲେ କି ସେଇଟା ହେଇପାରିବନି, ତ ସେଥିପାଇଁ ସେଇଟା ମନା ଅଛି। ଓପିଟିସିଏଲ୍ ଓ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ବୁଝାଇବା ପାଇଁ କରାଯାଇଥିବା ସମସ୍ତ ଉଦ୍ୟମ ବିଫଳ ହୋଇଛି। ପ୍ରଶାସନ ଓ ଚାଷୀ ଜିଦ୍‌ରେ ଅଟଳ ଥିବାବେଳେ ବିବାଦ ଆଗକୁ ଭିନ୍ନ ମୋଡ଼ ନେଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। କଟକ ସଦରରୁ ଅମିତ କୁମାର ପରିଜାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।